ଭଙ୍ଗା ଘରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଏଣେ ଦୁଇ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ପଞ୍ଚାୟତ ଯେଉଁ ଭବନ ନୂଆ ତିଆରି ହେଉଛି ତାର କାର୍ଯ୍ୟ ସରୁନି। ଭଙ୍ଗା ଘରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ଭଙ୍ଗା ଘରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ, ଅଧା ପନ୍ତରିଆ ଭାବେ ପଡ଼ି ରହିଛି ନୂତନ ପଞ୍ଚାୟତ ଭବନ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ, ସବୁ ଜାଣିଶୁଣି ଆଖି ବୁଝିଛି ପ୍ରଶାସନ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ କଷ୍ଠା ପଞ୍ଚାୟତ କାର୍ଯ୍ୟାଳୟର। କାନ୍ଥ ଫାଟି ଆଁ କଲାଣି, ଛାତ ରଡ଼ ଦେଖାଗଲାଣି, ଆଉ ବର୍ଷା ଦିନେ ଛାତରୁ ପାଣି ଗଳୁଛି। ଚତୁଃପାର୍ଶ୍ୱ ବାରଣ୍ଡା ବି ଫାଟିଗଲାଣି, ଆଉ ବର୍ଷା ଦିନେ ପଞ୍ଚାୟତ ପରିସର ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାଫଳରେ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ପଞ୍ଚାୟତବାସୀ। ଯେଉଁ କାର୍ଯ୍ୟାଳୟକୁ ଲୋକେ ନିଜର ଗୁହାରି ଜଣାଇବା ପାଇଁ ଆସନ୍ତି, ସେହି କାର୍ଯ୍ୟାଳୟ ଭଙ୍ଗା ଦୋଦରା ଘରେ ଚାଲିଛି। ଆଜିକୁ ଦୀର୍ଘ ଦିନ ଧରିକି ପଞ୍ଚାୟତ ଭବନ କାମ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟ ସରୁନି। ଆଉ ଏଠି ଯେଉଁ ପଞ୍ଚାୟତ ଯେଉଁ ଜାଗାରେ ଚାଲିଛି ତାର ଯେଉଁ ଅବସ୍ଥା, ଘର ଭାଙ୍ଗି ଯାଇଛି, ତାର ଚାରିଆଡ଼େ ପାଣି ପଡ଼ୁଛି, କମ୍ପ୍ୟୁଟର ଫମ୍ପ୍ୟୁଟର ବିଭିନ୍ନ ପ୍ରକାର କାଗଜପତ୍ର ଏଠି ନଷ୍ଟ ହେଉଛି। ପୋଷ୍ଟା ଗ୍ରାମ ପଞ୍ଚାୟତରେ ଜଣେ ଲେଡ଼ିଜ୍ ସରପଞ୍ଚ ଥିଲେ ମଧ୍ୟ ତାଙ୍କ ପାଇଁ ଶୌଚାଳୟର କୌଣସି ବ୍ୟବସ୍ଥା ନାହିଁ, ସିଏ ବହୁତ ହଇରାଣ ହେଉଛନ୍ତି। ଏଠି ଆଜ୍ଞା ପୋଷ୍ଟା ଗ୍ରାମ ପଞ୍ଚାୟତରେ ବହୁତ ବହୁତ ବଡ଼ ବଡ଼ ନେତା ଅଛନ୍ ଆଜ୍ଞା, ଆଜି ଦୀର୍ଘ ପାଞ୍ଚ ବର୍ଷ ହେଲାନି ଏଠି ଆଜ୍ଞା ମାନେ ଭାଙ୍ଗିକିରି ଏଇ ପଞ୍ଚାୟତ ବର୍ବାଦ ହେଇଗଲାନି। ଏଠି କିଛି କାମ ନାହିଁ, ପାଣି ଆଣ୍ଠୁଏ ନାକରେ ଛିଡ଼ା ହେଉଛି, କରିବା ପାଇଁ କାହାର ଇଚ୍ଛା ନାହିଁ, କାମ ଚାଲିଛି, କାମ ସରୁ ନାହିଁ ଏଠି କିଛି। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଦୀର୍ଘ ଦୁଇ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧା ପନ୍ତରିଆ ହୋଇ ପଡ଼ିରହିଥିବା ନୂତନ ନିର୍ମିତ ପଞ୍ଚାୟତ ଭବନର। ପଞ୍ଚାୟତବାସୀଙ୍କ ବହୁ ଅଭିଯୋଗ ପରେ ମଧ୍ୟ ମନ୍ଥର ଗତିରେ ଚାଲିଛି କାର୍ଯ୍ୟ। ଆଉ ଅଭିଯୋଗ କଲେ ନାଲି ଆଖି ଦେଖାନ୍ତି ଠିକାଦାର, କାରଣ ଠିକାଦାର ଜଣକ ବିଜେଡି ନେତା ତଥା ପୂର୍ବତନ ବଦନାମୀ ବିଧାୟକ ରାଜକିଶୋର ଦାସଙ୍କ ପାଖ ଲୋକ। ଏପଟେ କାର୍ଯ୍ୟ ସମୟରେ କୌଣସି ଅଧିକାରୀ ଉପସ୍ଥିତ ନ ରହିବା କାର୍ଯ୍ୟର ମାନ ଉପରେ ପ୍ରଶ୍ନ ଉଠୁଛି। କେବଳ ଗୋଟିଏ ଫଳକ ଲାଗିଛି, କିନ୍ତୁ ତାହା ମନରେ କା ଯୋଜନାର ପ୍ରଶ୍ନ, ଆଉ ଫଳକ ଗଲା କୁଆଡ଼େ? ଆଗରୁ ଆମର ଯେ ବିଧାୟକ ଥିଲେ ଏହା ପ୍ରତି ଆଖି ବୁଜି ଦେଇଥିଲେ, ଏବେ ନୂତନ ସରକାର ଆସିଛି, ଦେଖାଯାଉ କେମିତିକା କିସ କାମ ହେଉଛି ଆଉ କେମିତି ଆଗେଇ ନିଆଯିବ ୟାକୁ। ଏ ବାବଦରେ ମୁଁ ବିଡ଼ିଓଙ୍କ ସହିତ କଥା ହେବି, ତାପରେ ତାର କେମିତି ଯେତେ ଶୀଘ୍ର ହବ ତା ସମାଧାନ କରିବି। ବାକି ରହିଲା ଦେଖିବା ପାଇଁ ଏଇ ଯେଉଁ ନୂତନ ପଞ୍ଚାୟତ ଭବନ ତିଆରି ହେଉଛି ତାର କେବେ କାର୍ଯ୍ୟ ସରୁଛି, କେବେ ସୁରକ୍ଷିତ ଭାବରେ ଲୋକେ ଏଇ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ ହେବ। ମୟୂରଭଞ୍ଜ କଷ୍ଟାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।